ଭାବନାକୁ ତୋଳି ଧରେ ସେଥିରେ। କେବେଠାରୁ ତାକୁ ହାତକୁ ନେଇଥିଲି ମନେ ନାହିଁ। ଖାଲି ଏତିକି ମନେ ଅଛି, ସ୍କୁଲ ପଢ଼ିଲା ବେଳେ ପ୍ରଥମ କରି ହାତରେ ଧରିଥିଲି, ତା ବି ନିଜର ନୁହେଁ। ପ୍ରଥମେ ପ୍ରଥମେ ଖଡ଼ି, ଚକ୍, ପେନସିଲରେ ଲେଖାଲେଖି କରୁଥିଲି। ବିଭିନ୍ନ ରଙ୍ଗ ସବୁ ହାତରେ ଧରି ଅନେକ ଚିତ୍ର ଅଙ୍କନ କରିବା ବହୁ ପରେ ବାପାଙ୍କ ପକେଟରୁ ବାହାର କରି ଲେଖିଛି। କେବେ କେମିତି ପ୍ରଥମ ପେନ୍କୁ ଧରିଥିଲି, ସବୁକିଛି ନିର୍ଦ୍ଦିଷ୍ଟ ମନେ ନାହିଁ। କିନ୍ତୁ ସେହିଭଳି କିଛି କଥା ଝାପ୍ସା ମନେ ପଡ଼ୁଛି, ଯାହା ଫଳରେ ମୁଁ ଆଜି ଏତେ ବର୍ଷ ପରେ ସୁଦ୍ଧା ସେହି ପେନ୍ଟିକୁ ଧରି ଲେଖୁଛି ତା ଆଉ ମୋ ଅତୀତ ସାକ୍ଷାତକାର ବିଷୟରେ। ମୋର ଝାପ୍ସା ଝାପ୍ସା ମନେ ଅଛି କି ସ୍କୁଲ ଗଲାବେଳେ ଦୋକାନରୁ ଯେତେବେଳେ ଖାତା, ବହି କିମ୍ବା ପେନସିଲଟେ କିଣିବାକୁ ପଇସା ନେଇକି ଯାଏ, ସେତେବେଳେ ଦୋକାନର ଥାକରେ ଜରି ପ୍ୟାକେଟରେ ଭର୍ତ୍ତି ହୋଇ ଝୁଲୁଥାଏ। କେଉଁଠି ଗୋଟିଏ ଝୁଲୁଥାଏ ତ ଆଉ କେଉଁଠି ଏକା ସାଙ୍ଗରେ ଗୋଟିଏ ପ୍ୟାକେଟରେ ପାଞ୍ଚଟି ଝୁଲୁଥାଏ। ମୁଁ ତାକୁ ଦେଖେ ଆଉ ବହୁତ ଇଚ୍ଛା ହୁଏ ଟିକେ ହାତରେ ଧରନ୍ତି, ଶୁଙ୍ଘନ୍ତି, ଆଉଁସନ୍ତି ଆଉ କାଗଜ ଉପରେ କିଛି ଗୋଟେ ଗାରାନ୍ତି। ତା ବାସ୍ନାକୁ ଅତି ଯତ୍ନରେ ଗ୍ରହଣ କରେ। ଏହି ବିକଳ ସୁଯୋଗ ଥରେ ମୋତେ ମିଳିଗଲା। ମୁଁ ସ୍କୁଲ ହତା ପଛକୁ ଯାଉଥାଏ ଆଉ ସେଠି ବୁଲିଲା ବେଳେ ହଠାତ୍ ମୋ ଆଖି ପଡ଼ିଲା ଗୋଟିଏ କଲମ ଉପରେ। ସେଠି ଦେଖିଲି ପାଖ ବରକୋଳି ଗଛ ତଳେ ଗୋଟିଏ ପେନ୍ ପଡ଼ିଛି। ମୁଁ ଟିକେ ଚାରିଆଡ଼କୁ ଅନେଇଲି, କାଳେ ସାର୍ କି ମ୍ୟାଡାମ କିଏ ଦେଖୁଛନ୍ତି କି ମୋତେ। କେହି କେଉଁଠି ନଥିଲେ। ତାପରେ ମୁଁ ଟିକେ ଟିକେ ପାଦ ଆଗକୁ ଆଗକୁ ବଢ଼ାଇଲି। ତଳକୁ ନଇଁ ପଡ଼ି ସେ କଲମଟିକୁ ହାତରେ ଧରିଲି ଆଉ ସଙ୍ଗେ ସଙ୍ଗେ ପକେଟରେ ପୁରାଇ ଦୌଡ଼ି ଆସିଲି ଶ୍ରେଣୀକକ୍ଷକୁ। ପାଠପଢ଼ା ଆରମ୍ଭ ହୋଇଯାଇଥାଏ ଆଉ ଆଗରେ ବସିଥିବାରୁ ପକେଟରୁ ପେନ୍ଟିକୁ କାଢ଼ିବାକୁ ସାହସ ଏବଂ ସମୟ ପାଇଲି ନାହିଁ। ପାଠପଢ଼ା ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। କିଛି ସମୟ ପରେ ଘଣ୍ଟା ବାଜିଲା ସ୍କୁଲ ଛୁଟିର। ଶ୍ରେଣୀରୁ ଶିକ୍ଷକ ବାହାରି ସାରିଲା ପରେ ଆମେ ସବୁ ଖାତା ବହିକୁ ବ୍ୟାଗ ଭିତରେ ପୁରାଇ ଲାଇନରେ ଛିଡ଼ା ହେଲୁ ବାହାରକୁ ଆସି ଧାଡ଼ି ବାନ୍ଧି ଘରକୁ ଯିବା ପାଇଁ। ସେ ପର୍ଯ୍ୟନ୍ତ ମୋର ଗୋଟିଏ ହାତ ବ୍ୟାଗ ଧରି ଧରିଥାଏ, ଆଉ ଗୋଟିଏ ହାତ ସେ ପକେଟରେ, ଯେଉଁଠିକି ସେ ପେନ୍ଟି, ମୂଲ୍ୟବାନ ପେନ୍ଟି ରଖିଥାଏ। ବହୁତ ଇଚ୍ଛା ହେଉଥାଏ ତାକୁ ପକେଟରୁ ବାହାର କରି ସମସ୍ତଙ୍କୁ ଦେଖାଇ କହିବି, "ଦେଖ ମୁଁ କ'ଣ ଧରିଛି, ମୋତେ କ'ଣ ମିଳିଛି। କାହାକୁ ଦେବି ନାହିଁ ଯେ ମୁଁ। ମୋତେ ଯିଏ ଗୁଲି ଚକୋଲେଟ୍ ଦବ, ତାକୁ ମୁଁ ଦେଖେଇବି ଆଉ ଛୁଇଁବାକୁ ଦେବି" କହି ଡିଆଁ ମାରିବାକୁ ଆପେ ଆପେ ଗୋଡ଼ ଉଠି ଯାଉଥିବ। କିନ୍ତୁ ନା, ଏ ଭାବନା ଅଳ୍ପ ସମୟ ପରେ ଭାଙ୍ଗିଗଲା। କାରଣ ଏଠି ଗୋଟେ ଡର ଥାଏ କି ଯଦି କେହି ଦେଖିକି କହିବେ ତାଙ୍କର ବୋଲି ଆଉ ଛଡ଼େଇ ନେଇଯିବେ, ନଦେଲେ ସାରଙ୍କୁ କହିଦେବେ। ସେଥିପାଇଁ ପକେଟରୁ ବାହାର କରିବାକୁ ଆଉ କାହାକୁ ଦେଖାଇବାକୁ ସାହସ ହେଲା ନାହିଁ। ସମସ୍ତେ ଧୀରେ ଧୀରେ ଲାଇନରେ ଗେଟ୍ ବାହାରକୁ ଆସିଲେ ଆଉ ଗେଟ୍ ବାହାରେ ଦିଦି ଆସିଥାଏ ସାଇକେଲ ଧରି। ତା ପଛରେ ବସି ଘରକୁ ଆସିଲି। ଘରକୁ ପହଞ୍ଚିଲା ବେଳକୁ 4ଟା ବାଜି 30 ମିନିଟ୍ ହୋଇଥାଏ ଆଉ 5ଟାରେ ସୁଦାମା ଗୁରୁଙ୍କ ଟ୍ୟୁସନ୍ ଅଛି। ତେଣୁ ପାଟିରେ କ'ଣ ଟିକେ ଖାଇ, ତରତରରେ କପଡ଼ା ଓହ୍ଲାଇ ଦିଦି ସାଇକେଲ ପଛରେ ବସି ଟ୍ୟୁସନ୍ ବାହାରିଲି। ଏହା ଭିତରେ ଯେଉଁ ପକେଟରେ ପେନ୍ଟି ରଖିଥିଲି, ସେହି ଡ୍ରେସଟି ଘରେ ବାଡ଼ିପଟ ତାରରେ ଝୁଲାଇ ଦେଇଛି। ଟ୍ୟୁସନ୍ ପହଞ୍ଚି ଯେତେବେଳେ ସୁଦାମା ଗୁରୁଙ୍କ ହାତରେ ପେନ୍ଟିଏ ଦେଖିଛି, ମୋର ସେ କଲମ କଥା ମନେ ପଡ଼ିଲା ଆଉ ପୁରା ବ୍ୟସ୍ତ ହୋଇ ପଢ଼ା ବ୍ୟାଗ ଭିତରକୁ ଖୋଜିବାକୁ ଲାଗିଲି। ଯାହା ଭିତରେ ଥିଲା, ସବୁକୁ ବସିଥିବା ସୋଫା ଉପରେ ପକାଇଥିଲି। ପେନ୍ସିଲ, ରବର, ମାଟି, ଖାତା, ବହି ସବୁ କିଛି ତଳେ ଉଜାଡ଼ି ଦେଲି, କିନ୍ତୁ ମିଳିଲା ନାହିଁ। ଏସବୁ କରିବା ଭିତରେ ସୁଦାମା ଗୁରୁଜୀ ମୋତେ ଦେଖି ପାଖକୁ ଡାକିଲେ ଆଉ ପଚାରିଲେ, "କହିଲୁ ଛୁଆ, 5 ଓ 3ର ଲସାଗୁ କେମିତି ବାହାରିବ?" ମୁଁ ପୁରା ସ୍ତବ୍ଧ। ସେ ଏହି କିଛି ସମୟ ପୂର୍ବରୁ ଲସାଗୁ ବିଷୟରେ ବୁଝେଇଲା ବେଳେ ମୁଁ ବ୍ୟାଗରୁ ପେନ୍ ଖୋଜୁଥିଲି ଆଉ ସେ ମୋ ଅନ୍ୟମନସ୍କ ଜାଣିପାରି ପଚାରିବାକୁ ଲାଗିଲେ। ମୁଁ କିଛି ହେଲେ କହିପାରିଲି ନାହିଁ ଆଉ ସଙ୍ଗେ ସଙ୍ଗେ ତାଙ୍କ ବେତକୁ ଉଠାଇ ମୋତେ ପାହାରେ ଦେଲେ। ମୋତେ ଯେତେବେଳେ ବାଡ଼ଉଥିଲେ, ତାଙ୍କ ପେନ୍ଟି ଆର ହାତରୁ ତଳେ ପଡ଼ିଗଲା ଆଉ ଠିକ୍ ମୋ ପାଦ ପାଖରେ ପଡ଼ିଥାଏ। ମୁଁ ସେ କଲମଟିକୁ ତଳୁ ଉଠାଇବାକୁ ଗଲାବେଳେ ଗୁରୁଜୀ କହିଲେ, "ବଦମାସ, ଯା ତୋ ଜାଗାରେ ବସ।" ଆଉ ଥରେ ଯଦି ଇଆଡ଼େ ସିଆଡ଼େ ମନ ଦେଇଥିବୁ, ଜାଣିବୁ ମୋତେ କୁହନି। ଯେବେ ବି ଜେଜେମା ସେ ଦେବଦାରୁ ବାଡ଼ିରେ ବାଡ଼ାନ୍ତି, ମୁଁ ଘରକୁ ଗଲା ଯାଏଁ ଆଖି କୋଣରୁ ଲୁହ ଢାଳି ହାତକୁ ଗୋଡ଼କୁ ଆଉଁସୁଥାଏ। ମାତ୍ର ଆଜି ମୁଁ ମାଡ଼ର କଷ୍ଟକୁ କିଛି ମାତ୍ରାରେ ଭୁଲି ପେନ୍ଟି ହଜିଯାଇଥିବାରୁ ଚିନ୍ତାରେ ଥାଏ। ଟ୍ୟୁସନ୍ ଛୁଟି ହେଲା ଆଉ ଦିଦି ସାଙ୍ଗରେ 7ଟାରେ ଘରକୁ ଫେରିଲି। ମନ ବହୁତ ଦୁଃଖ ହୋଇଥାଏ ପେନ୍ଟି ହଜିଯାଇଥିବାରୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଗିନାରେ ମୁଢ଼ି ମୁଠେ ଆଣି ସୋରିଷ ତେଲ ଟିକେ ପକେଇ ଧୋଇ ବସିଲି। ସବୁଦିନ ଭଳି ଆଜି କିନ୍ତୁ ଖାଇବାକୁ ଇଚ୍ଛା ହେଉନଥାଏ। ଖଣ୍ଡିଆ ମନରେ ବସିଥାଏ ଘର ଚଟଣା ଉପରେ। ସକାଳ ହେଲା ଅନ୍ତରଙ୍ଗ ସାଜିଥିବା ଖଣ୍ଡିଆ ମନ ସହିତ ପ୍ରସ୍ତୁତି ହୋଇ ସ୍କୁଲ ଅଭିମୁଖେ ଚାଲିଥାଏ। ହଠାତ୍ ପଛପଟୁ ବୋଉର ଡାକ ପଡ଼ିଲା। ମୁଁ ପଛକୁ ବୁଲି ଦେଖେ ତ ମୋ ହାତକୁ ବଢ଼ାଇ ଦେଲା ମୋ ଅନ୍ତର୍ଦ୍ଧାନ ପେନ୍ଟିକୁ ଆଉ କହିଲା, "ବାଡ଼ି ପାଖରେ ପଡ଼ିଥିଲା, ଭାବିଲି ତୋର ହୋଇଥିବ, ଦେଖିଲୁ ତୋର କି?" ମୁଁ ସଙ୍ଗେ ସଙ୍ଗେ ତାକୁ ବୋଉ ହାତରୁ ଛଡ଼େଇ ଛାତିରେ ଜାକି ଧରି ଶାନ୍ତି ଅନୁଭବ କରୁଥାଏ, ଯେମିତିକି ଅତ୍ୟନ୍ତ ଅମୂଲ୍ୟ କିଛି ଖୋଜି ଖୋଜି ମିଳିଗଲା।